ଜୟ ଭୋଲେନାଥ ସାଙ୍ଗମାନେ, ଆସନ୍ତୁ ଜଣେ ଶବରୀ ମଉସାଙ୍କ ଠାରୁ ଶୁଣିବା ଧବଳେଶ୍ୱର ମହିମା କଥା। ମନ ସରଳ ତ ଗଡ଼ିଆ ପାଣି ଗଙ୍ଗା ଜଳ। ଠାକୁରଙ୍କୁ ଡାକିବ ଗୋଟେ ଧ୍ୟାନରେ, ଗୋଟେ ମନରେ। ଯଦି ମନଟା ଦୁଇ ଭାଗରେ ଡାକିବ, ଠାକୁର ଶୁଣିବନି ବା ଶୁଣିବ କିନ୍ତୁ କାର୍ଯ୍ୟକାରୀ କିଛି ହେବନି। ନିଶ୍ଚୟ ତୁମ ମନସ୍କାମନା ପୂରଣ ହେବ। ତେଣୁକରି ଯେଉଁ ବିଶ୍ୱାସଟା ହେଲା ଜଗତରେ ବଡ଼। ଠାକୁରଙ୍କ ପ୍ରତି ଲୋକ, ଶହ ଶହ ଲୋକ ଯାଉଛନ୍ତି ଠାକୁର ପାଖକୁ, ତା ଭିତରେ ସମସ୍ତଙ୍କ ଡାକକୁ ମା ଠାକୁର ଶୁଣୁନାହାନ୍ତି। ସମସ୍ତେ ବର ପାଉ ସାଙ୍ଗମାନେ, ଏ ବାବା ଜଣକ ଧବଳେଶ୍ୱରଙ୍କ ଭକ୍ତ, ଯିଏକି ଧବଳେଶ୍ୱରଙ୍କୁ ଡାକିକି ତାଙ୍କର ବହୁତ ବଡ଼ ରୋଗରୁ ସେ ଆରୋଗ୍ୟ ହୋଇଯିବେ। ଏମିତି ପେଟକୁ ମାରୁଥିଲା ଯେ ଯନ୍ତ୍ରଣା ମୁଁ ସମ୍ଭାଳି ପାରିନି। ବୁଝିଲୁ ମା, ଯାହାକୁ ଓଡ଼ିଆରେ କୁହନ୍ତି ପେଟ ମରା। ପେଟ ମରା। ବୁଝିଲୁ ମା, ବହୁ ଗରିବ, ପଇସା ପତ୍ର ଥିଲା, ଖର୍ଚ୍ଚ କଲି, ଭଲ ହେଲାନି। ଜଣେ ସେଇଠିକା ଲୋକ ମୋତେ କହିଲା, ବାବାଙ୍କ ସେଇଟା ତ ଆଗରୁ ବାବାଙ୍କର ମହିମା ଅଛି। ଅଛି ଅଛି। କହିଲା, ତୁ ବାବାଙ୍କ ପାଖରେ କିଛି ମାନସିକ କର। ସେଠି ବାବାଙ୍କ ପାଖରେ ମୁଁ ମାନସିକ କଲି, ବାବା ହେଇଯିବ, ଔଷଧ କରିବା ପାଇଁ ମୋ ପାଖରେ ପଇସା ନାହିଁ, କିନ୍ତୁ ତୋ ପାଦୁକା ଖାଉଛି ସଦାବେଳେ, ମୁଁ ରାତି ଦିନ ଆସି ତୋ ପାଖରେ ମୁଣ୍ଡିଆ ମାରୁଥିବି, ଯାଉଥିବି। ଯଦି ଭଲ ହେଇଯିବ, ମୁଁ ଏ ବୁଢ଼ା ବୟସରେ ପଥ ପରିଶ୍ରମ କରି, ଭିକ ମାଗି କରି 21ଟା ମେଳା ଦେବି ଯେତେ। ସାଙ୍ଗମାନେ, ଏଇ ବାବାଙ୍କ ଠାରୁ ଆମେ ଶୁଣିଲେ ଧବଳେଶ୍ୱରଙ୍କ ମହିମା କଥା, ଯେଉଁଟାକି ଅସାଧ୍ୟ ରୋଗ ତାଙ୍କର ଭଲ ହେଇଯାଇଛି ଧବଳେଶ୍ୱରଙ୍କ ମହିମାରୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିନ୍ତ ଲାଇକ୍ଟେ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟଟେ ଦେବେ।